कांग्रेस ऑफिस की गोटे पटा नहीं हाँ सभापति ठीक है क्या बनो ना शर्ट के हरामती पुजारी अमर रहे महादेव सदाशी प्रणा अमर रहे शहीद रामचंद्र मन्या अमर रहे शहीद रतन पुजारी अमर रहे अमर रहे अमर रहे शहीद झांसी जानी अमर रहे अमर रहे अमर रहे फुल सब फुल सब सही पकान कहीं शहीद भगा पुजारी अमर रहे अमर रहे अमर रहे शहीद भगा पुजारी अमर रहे अमर रहे अमर रहे परमापा राष्ट्रपति 2004 रे तापर एते कांग्रेस जीतिले समस्त कांग्रेस कर्मी बहुत चर्चा देखिरो आपण माने एकजुट होम आपण माने एकजुट होतो मोर एटे जे सभापति अच्छे मोर सांग भाई टुलु एटे जे काउंसिल अच्छी मुन्ना श्रद्धा मुन्ना गोटे कथा आइतला से नाइ दुखी कर आदि कांग्रेस रो दुर्दिन बोल कह राग लगे शंकर बाबू शंकर बाबू ना शंकर देव सी दल छाड़ ना कि एक भाव टर्चर करागला से घरे बसी पड़े चिंता कर समय सब बड़ी बेईमान बेईमान समय सब बलवान बेईमान बेईमान गोटे कथा कही कांग्रेस कर्मी गोटे गोटे संड से मेढा नुहति से मेढी नुहति कांग्रेस कर्मी गोटे गोटे संड संड के बिक्री हमने संड के बिक्री हमने छेली गाई गोरु पारवा मेंडी मेंडा सब बिक्री हम किंतु संड माने के गले जातु
ନୂଆ ଯୁବକମାନଙ୍କୁ ଆମେ ଉତ୍ସାହିତ କରିବା। ନୂଆ ଯୁବକମାନେ ବାହାରିଲେଣି, ମହିଳାମାନେ ହାରାବତୀ ଭଳିଆ ମହିଳାମାନେ ବାହାରିଲେଣି। ଆମର କିଛି ଫରକ ପଡ଼େ ପଞ୍ଚାୟତ ନିର୍ବାଚନରେ ଭୋଟକୁ 500 ଲକ୍ଷ ଦେଲେ ଆମର ତ ହାରତ ହେଇଗଲୁ, କୋଉଠି ହାରତ ହେଇ। କିନ୍ତୁ ଯୋଉ ହାୱା ବହୁଛି ଅଗ୍ନିପଥ, ଯୁବକମାନେ ମାନସିକ ସ୍ତରରେ ନିଷ୍ପତ୍ତି ଦେଲେଣି ବିଜେପି ଖତମ, ବିଜେଡି ବିଜେପି ଦୁଇ ଭାଇ ଫରକ ପଡ଼େ। ପଞ୍ଚାୟତ ନିର୍ବାଚନରେ ଭୋଟକୁ 500 ଲକ୍ଷ ଦେଲେ ଆମର ତ ହାରତ ହେଇଗଲୁ, କୋଉଠି ହାରତ ହେଇ। କିନ୍ତୁ ଯୋଉ ହାୱା ବହୁଛି ଅଗ୍ନିପଥ, ଯୁବକମାନେ ମାନସିକ ସ୍ତରରେ ନିଷ୍ପତ୍ତି ଦେଲେଣି ବିଜେପି ଖତମ, ବିଜେଡି ବିଜେପି ଦୁଇ ଭାଇ ଆଜି ଡ୍ରାମା କରୁଛନ୍ତି ବିଜେଡି ବାଲା ଯେ ମା ମାଟିକି ମା ମାଟିର ଝିଅ ଦ୍ରୌପଦୀ ମୋର ମା ଆଦିବାସୀ ଝିଅ ତାକୁ କଂଗ୍ରେସ ଭୋଟ ଦଉ। ମୁଁ କହିଲି, ଦାଦା ବି କହୁଥିଲେ, ମୁଁ କହିଲି ଦଶମତ ସିହ୍ନା ସେ ହେଉଛନ୍ତି ବିହାର। ମୁଁ ଅନୁରୋଧ କରୁଛି ଦଶମତ ସିହ୍ନାଙ୍କୁ ବିହାର ବିଜେପି ଏବଂ ତାଙ୍କର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ତାଙ୍କ ଜେଡିୟୁ, ତାଙ୍କ ଦଳ ସମର୍ଥନ କରୁ। ମୋର ଦାୟିତ୍ୱ ମୋ ସଭାପତି କହିକିରି ଆମେ ଏଇଠି ସମର୍ଥନ ଦେବୁ ରାଷ୍ଟ୍ରପତିଙ୍କୁ, ଏନ୍ଡିଓ ରାଷ୍ଟ୍ରପତିଙ୍କୁ। ପାର୍ଟି ଖୋଲିଲାନି କାରଣ ବିଜୁ ଜନତା ଦଳ ପ୍ରମାଣିତ ହେଇସାରିଛି ଯେ ସେ ବିଜେପି ସାଙ୍ଗରେ ନରେନ୍ଦ୍ର ମୋଦି ସାଙ୍ଗରେ ସମ୍ପୂର୍ଣ୍ଣ ଅଛି, ପ୍ରମାଣିତ ହେଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, କହିବାକୁ ଚାହେଁ ଯେ କଂଗ୍ରେସ ଏକାକି ଲଢ଼ିକିରି ଦେଶକୁ ସ୍ୱାଧୀନତା ଦେଇଛି। ଆସନ୍ତା ଦିନରେ ମଧ୍ୟ ଶରଦ ପଟ୍ଟନାୟକଙ୍କ ଆଶା ଶରଦ ପଟ୍ଟନାୟକ ନିଷ୍ପତ୍ତି ନେଇଛି 99 ସଂକଳ୍ପ କରିବା, ତାକୁ ପୂରଣ କରିବା, ଏଇଠି କଂଗ୍ରେସ ଜିତିବା ହେଉଛି ମୋର ଆଦର୍ଶ। ମୁଁ କିଛି ଜାଣିନି କଣ ହବ କଣ ନାହିଁ, କିନ୍ତୁ ଅମରକୋଟରେ ରାଇଘରରେ ବିଜେଇଲେ ଝରି ଗାଁରେ କଂଗ୍ରେସ ଜିତିବା ଆବଶ୍ୟକ, ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଜିତିବା ଆବଶ୍ୟକ। ଇଏ ହେଉଛି ଆପଣମାନଙ୍କୁ ମୋର ନିବେଦନ, ଏଥିପାଇଁ ମୁଁ ବକ୍ତବ୍ୟ ସେ କରୁଛି। ଧନ୍ୟବାଦ, ନମସ୍କାର। ନାନା କେ କଂଗ୍ରେସରେ ଯୋଗଦାନ ଦେଇଛନ୍ତି ନବୀନ ପଟ୍ଟନାୟକର ଦୀର୍ଘ 23 ବର୍ଷ ଦୁର୍ନୀତି ଏବଂ 23 ବର୍ଷ ହେଲା ଯେଉଁ ଏଇଠି ଦେଇଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି, ମକା ଫ୍ୟାକ୍ଟ୍ରିରୁ ଆରମ୍ଭ କରି ଯୁବକମାନଙ୍କୁ ନିଯୁକ୍ତିରୁ ଆରମ୍ଭ କରି ଏମାନେ ଯେଉଁ ଦାୟିତ୍ୱ ଯେଉଁ ଲୋକଙ୍କୁ ମିଛ କଥା କହି ଯେଉଁ ଭୋଟ ନେଇଥିଲେ ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମର ଯିଏକି ଗଣ୍ଡ ସମ୍ରାଜ ଗଣ୍ଡ ତାଙ୍କର ସମ୍ରାଜ ଗଣ୍ଡ ଶରଦ ପଟ୍ଟନାୟକ ଉପରେ ବିଶ୍ୱାସ କରିକିରି ଆଜି 2000 ଲୋକ ସହିତ ସାମିଲ ହେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ, ନବୀନ ପଟ୍ଟନାୟକ ସମୟରେ ନିଯୁକ୍ତି ନାହିଁ, ମାଆକୁ ସମ୍ମାନ ନାହିଁ, ଯୁବକମାନଙ୍କୁ ଚାକିରି ନାହିଁ, ଖାଇବାର ତେଲ ରେଟ୍ ବଢ଼ିଲା, ତେଲ ବିଜେପି ସରକାରରେ ଖାଇବା ତେଲ ଡିଜେଲ୍ଠୁ ଆରମ୍ଭ କରି ସାଧାରଣ ଯେଉଁ ଗ୍ୟାସ୍ ଟାଙ୍କି ତେଲ ବି ଆଜି 1000 ବେଗାର 100 ଟଙ୍କାରେ ପହଞ୍ଚିଲାଣି। ସେଇଥିପାଇଁ ଲୋକ ସ୍ୱଇଚ୍ଛାରେ ନିଜ ଇଚ୍ଛାରେ ଆସୁଛନ୍ତି ସଭା ସମିତିକି ଏବଂ ଶରଦ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସକୁ ଆଧାର କରି ଆଜି ଯେଉଁମାନେ ମିଶିଛନ୍ତି କଂଗ୍ରେସରେ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଲଢ଼େଇ ଜିତିଥିଲା, ଏଇଟା ମୁଁ ଜଣାଇ ନାୟକ
ଯିଏକି ମୁଣ୍ଡ ଟେକି କରି ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯିଏ ଲଢେଇ କରିଥିଲା କୋରାପୁଟ ମାଟିରୁ ଆରମ୍ଭ କରି ସେଇ ମାଟିରେ ଆଜି ଆମେ ପଚାରୁ ମୁଣ୍ଡ ପକେଇ ବସିଲା ସେ କେବେ ବ୍ରିଟିଶ ପାଖରେ ମୁଣ୍ଡକୁ ନେଇନଥିଲା ସେଇ ମାଟିରେ ଆସି ଆଜି ଆମେ ପହଞ୍ଚିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ନିଜେ ନିଜେ ଗଢ଼ି ଜାଣନ୍ତି ପୂଜ୍ୟ ଶରଦ ପଟ୍ଟନାୟକ ନେତୃତ୍ୱରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ରାଇଘଡ଼ ଠାରେ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳର ଏବଂ କଂଗ୍ରେସ ଏବଂ ବିଜେପିର ବିଭିନ୍ନ ଦଳର ହଜାର ହଜାର କର୍ମୀ ପାଖାପାଖି 3,000-4,000 କର୍ମୀ ଆଜି କଂଗ୍ରେସରେ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ପ୍ରତିଶ୍ରୁତି ଏ ଅଞ୍ଚଳରେ ମକା ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ 25,000-50,000 ଭୋଟ୍ ଲିଡ୍ କରିଥିଲେ ବିଜେଡ଼ି ଆଜି ତାଙ୍କ ଧ୍ୱଂସ ହେବାକୁ ଯାଉଛି ଏବଂ ବିଜେପି ଯେଉଁ ଆଚ୍ଛାଦିନ କଥା କହିକିରି ମା ଭଉଣୀମାନଙ୍କୁ ତେଲ ଦର ଖାଇବା ତେଲ ଦର ସୋରିଷ ତେଲ ଦର ଆଳୁ ପିଆଜଠୁ ଆରମ୍ଭ କରି ଲୁଣ କିଲୋ ଆଜି 20 ଟଙ୍କା କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି ଗରିବ ଆଦିବାସୀ ହରିଜନ ଦଳିତମାନଙ୍କୁ ଦରକାର ଆମର ଯେ ଲୁଣ ଚାଉଳ ତେଲକୁ ଯେପରି ଭାବରେ ଆଜି କେନ୍ଦ୍ର ସରକାର ହୁ ଦର ବଢ଼େଇଛି ତାଙ୍କୁ ପ୍ରତିବାଦ କରି ଶରଦ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ଶରଦ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ 9-90 ଯେଉଁ ଆହ୍ୱାନ ଦେଇଛନ୍ତି ସେ ନିଶ୍ଚିତ ଭାବରେ 9-90 ହେବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ଆପଣ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ 23 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କିଛି କରିନାହାନ୍ତି, କଂଗ୍ରେସ ଯାହା କରିଛି କଂଗ୍ରେସ କରିଛି, ବିଜେପି ଯେଉଁ ଆଚ୍ଛା ଦିନ କଥା କହୁଥିଲେ ଆଜି ବୁରା ଦିନ କରିଛି ମୋଦି, ସେଥିପାଇଁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମ ସମସ୍ତଙ୍କୁ ନିବେଦନ। ନବରଙ୍ଗପୁର ଗସ୍ତ କରୁଛନ୍ତି, ଆପଣ ସଭାପତି ହେବା ପରେ ପ୍ରଥମ ଥର ଗସ୍ତ କରୁଛନ୍ତି ଏବଂ ନୂଆ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି ଅନ୍ୟ ଦଳରୁ ଆସିକି, କ'ଣ କହିବେ ସାର? ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି, ଏଥିପାଇଁ ଅନ୍ୟାନ୍ୟ ଜିଲ୍ଲା ଗସ୍ତ ପରେ ନବରଙ୍ଗପୁର ଜିଲ୍ଲାକୁ ମୁଁ ଆସିଛି। ନବରଙ୍ଗପୁର ଜିଲ୍ଲା ଲକ୍ଷ୍ମଣ ନାୟକ ମାଟି, ଆଦିବାସୀ ମାଟି, ସେ ମାଟିରେ ଏଠି ଆସିକି ପହଞ୍ଚିଥିବାରୁ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରେ। ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଚାଲିଛି, ଯେମିତି କେନ୍ଦ୍ର ସରକାର ସ୍ୱପ୍ନ ଦେଖେଇଲେ 2014 ମସିହାରେ ଆସିବା ପାଇଁ, ଆମେ କାହାକୁ ହୋଇଗଲେ 2 କୋଟି ଯୁବକ ଚାକିରି ଦେବୁ, 15 ଲକ୍ଷ ଭୋଟ ଘର ଦେବୁ, ସରକାର କିଛି କରିପାରିବେ ନାହିଁ। ସରକାର ହୋ ହୋଇ ପଡ଼ିଗଲା ବିଜେପି ପାର୍ଟିରୁ ଗେଷ୍ଟ ଆରମ୍ଭ କରି ସବୁ, ଯଦି ନବୀନ ପଟ୍ଟନାୟକ ସରକାର ଅଛନ୍ତି 22 ବର୍ଷ ହୋଇଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ଏବଂ ବିଜେପି ଦୁଇଜଣ ମିଶିକି ରଖି ରହିଛି 9 ବର୍ଷ, କିନ୍ତୁ ଆଜି 22 ବର୍ଷ ପରେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କ ଦୁଃଖକୁ ଚିହ୍ନି ପାରିଲେ ନାହିଁ, କରିପାରିଲେ ଅତି ଦୁଃଖର କଥା। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଖାଦ୍ୟ ଅନୁଷ୍ଠିତ ଚାଲିଛନ୍ତି, ପିଇବା ପାଣି ବି କାହାରି ପଠାଉଛନ୍ତି, ବିଜୁଳିର ଅବସ୍ଥା ସାଙ୍ଘାତିକ, କୋର୍ଟ ହେଉଛି କୋର୍ଟ ମିଳୁନାହିଁ, ଏହି ପ୍ରକାରରେ ରଖୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ କରିପାରିଲେ। ଆଜି ଏହି ସରକାର ଯେଉଁ ହେଉଛି ଗଣତାନ୍ତ୍ରିକ ସରକାର, ବିଜେଡ଼ି ସରକାର, ଇଏ ଅମଲାତନ୍ତ୍ରଙ୍କ ସରକାର, ଇଏ ଯୁବ ବିରୋଧୀ ସରକାର, ଇଏ ଚାଷୀ ବିରୋଧୀ ସରକାର, ମହିଳାମାନଙ୍କ ବିରୋଧୀ ସରକାର, ଇଏ ସରକାରକୁ କେବେ ହେଲେ ଜନସାଧାରଣ କ୍ଷମା ଦେବେ ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେତେ ଅଛନ୍ତି ଆମର ଜନଜାତି, ଅନୁସୂଚିତ ଜାତି, ଦଳିତ ନିର୍ଦ୍ଦେଶିତ, ଗରିବ ଖଟିଜିଆ ମୋଟିଆ ଲୋକମାନଙ୍କର ଅବସ୍ଥା କ'ଣ, ବର୍ତ୍ତମାନ ବିଲୋପଟି ଲାଇନ୍ରେ ରଖିଛନ୍ତି ସେମାନଙ୍କୁ ଏବଂ କେବଳ ଭୋଟ୍ ରାଜନୀତି କରୁଛନ୍ତି, ଓଡ଼ିଶାରେ ଉନ୍ନତି ହୋଇପାରିବ ନାହିଁ। ଆଜି ମୁଁ ଆନାଉନ୍ସ କରିଥିଲି ଉତ୍ତର ଓଡ଼ିଶାରେ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯିବ, ଆଜି ପୁଣି ଆନାଉନ୍ସ କରୁଛି
कांग्रेस जदि क्षमता को आसे नबे फिर जोटा आम मिशन अच्छी ओडिशावासी आशीर्वाद आम जब रोहे आम जदि से सेवा करने सौभाग्य हे आगामी दिन में ओडिशा जिते स्कूल अच्छी सब स्कूल में कौन शिक्षक पद खाली रोब ना कि हस्पिटाल डाक्तखाना कौन डाक्तर अभाव रही सब जगह।